ଏହା କ'ଣ ଆମ ମୁଖ୍ୟମନ୍ତ୍ରୀଙ୍କର ଗର୍ବ ଗୌରବ ନୁହେଁ? ଆମ ଏହା କ'ଣ ଆମ ପାଇଁ ନିଶ୍ଚିନ୍ତ ଭାବରେ ଗର୍ବ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସ୍ୱାସ୍ଥ୍ୟ କଥା ଚିନ୍ତା କରିପାରୁଛନ୍ତି। କେଉଁ ରାଜ୍ୟରେ କେଉଁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କଥା ଚିନ୍ତା କରିପାରୁଛନ୍ତି? କିନ୍ତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କଥା ଚିନ୍ତା କରିଛନ୍ତି। ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଆଜି ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ଟ୍ରାନ୍ସଫର୍ମେସନ୍ କରି 5Tରେ ରୂପାନ୍ତରୀକରଣ କରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଆଜି ଆଜି ଆପଣମାନେ ଜାଣିଛନ୍ତି, ଭାରତ ବର୍ଷରେ ଆଜି ଦୁଇ ଥର ହକି ୱାର୍ଲଡ କପ୍ କରିବାରେ ବି ଆମ ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଶା ଭୁବନେଶ୍ୱରକୁ, ଓଡ଼ିଶାକୁ ନେଇକି ବିଶ୍ୱ ଦରବାରରେ ପହଞ୍ଚେଇ ପାରିଛନ୍ତି। ଗତକାଲି, ସବୁଠାରୁ ବଡ଼ କଥା, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଟ୍ରାନ୍ସପୋର୍ଟେସନ୍ ପାଇଁ ଗତକାଲି ଭାରତ ବର୍ଷରେ ଗୋଟିଏ ରାଜ୍ୟ ଯିଏକି ନିଜସ୍ୱ 5929 କୋଟି ଟଙ୍କା ଖର୍ଚ୍ଚ କରି ଭୁବନେଶ୍ୱର ମେଟ୍ରୋ ରେଲ କରିବା ପାଇଁ କାଲି ଘୋଷଣା କରିଛନ୍ତି ଏବଂ ଆସନ୍ତା 1 ତାରିଖ ଦିନ ଭିତ୍ତିପ୍ରସ୍ତର ସ୍ଥାପନ ହେବା ପାଇଁ ମଧ୍ୟ, ଜାନୁଆରୀ 1 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଆମେ କି ସୁବିଧା ପାଇପାରିବା ଏଇ ଭୁବନେଶ୍ୱରରେ ରହି ମେଟ୍ରୋ କବା ଜନସମ୍ପର୍କ ପଦଯାତ୍ରାଟି ଆମର ଏକାମ୍ର ନିର୍ବାଚନ ମଣ୍ଡଳୀ ଦୁବରାଜପୁର କ୍ଷେତ୍ରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରକମଳସ୍ଥଳେ ଆରମ୍ଭ ହୋଇଥିଲା ଏବଂ ଜନସମ୍ପର୍କ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଘର ଘର ଲୋକମାନଙ୍କୁ ତାଙ୍କର ଯେଉଁ ସରକାର ଯୋଜନା କରିଛନ୍ତି, ଲୋକାଭିମୁଖୀ ଯୋଜନା ଗୁଡ଼ିକ ତାଙ୍କ ପାଇଁ, ସେଗୁଡ଼ିକୁ ଘର ଘର ସମସ୍ତେ ଜାଣିବେ, ଯେମିତିକି କେହି କୌଣସି ପ୍ରକାର ଅସୁବିଧା ନ ହୁଏ। ବୟସ୍କ ଲୋକମାନେ, ଲୋକ ଅଛନ୍ତି, ଜାଣିପାରୁନାହାନ୍ତି ରାସନ ଭତ୍ତା ଏଗୁଡ଼ା ସବୁ, ସବୁ ଯୋଜନା ବିଷୟରେ ସେମାନେ କେମିତି ଜାଣିବେ, ଏଇଟା ହେଉଛି ଗୋଟେ ପ୍ରଚେଷ୍ଟା। ଲୋକମାନେ ଙ୍କ ପାଇଁ ସୁବିଧା ସୁଯୋଗ ଏବଂ ଯେଉଁମାନେ ଆମର ସ୍ତରରେ ରହୁଛନ୍ତି, ତାଙ୍କୁ ସେମାନେ କେମିତିଆ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଏଇଟା ଗୋଟେ ଛୋଟ ପ୍ରୟାସ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଏ ପଦଯାତ୍ରା ଦ୍ୱାରା କ'ଣ ଲୋକମାନଙ୍କ ଭିତରେ କ'ଣ କେଉଁ ଭାବ, କିଭଳି ଭାବରେ ସଦ୍ଭାବନା ଆସିପାରୁଛି ବୋଲି ଭାବୁଛି ଆପଣ ଭାବୁଛନ୍ତି? ପଦଯାତ୍ରା ବିଷୟରେ ତ ଏତେ ମାତ୍ରାରେ ଯୋଗ ଦେଇଛନ୍ତି ଆମ ଅଞ୍ଚଳବାସୀ, ମୁଁ ତାଙ୍କ ପ୍ରତି ଚିର କୃତଜ୍ଞ ରହିବି। ଆଉ ସମସ୍ତେ ନିଜେ ନିଜେ ଆସିଛନ୍ତି, କାହାକୁ ବାଧ୍ୟ କରାଯାଏନି। ଆଉ ଏଇଟା ଆମ ଅଞ୍ଚଳ ପାଇଁ ଗୋଟେ ସ୍ୱାଭିମାନର କଥା, ସଂକଳ୍ପର କଥା ଯେ ଆମେ ସମସ୍ତେ ନବୀନ ପଟ୍ଟନାୟକକୁ ସହଯୋଗ କରିବୁ, ତାଙ୍କ ହାତରେ ହାତ ମିଶେଇକି ଆମ ଆଗେଇ ଚାଲିବୁ। ଧନ୍ୟବାଦ, ଧନ୍ୟବାଦ।